24 ବର୍ଷ ସ୍ଥିର ରାଜ୍ୟ ସରକାରଙ୍କର ଇଏ କେମିତିକା ବିକାଶ। ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ, ଶଗଡ଼ ଗାଡ଼ିରେ 2 କିଲୋମିଟର ବୁହା ହେଉଛନ୍ତି ରୋଗୀ। ଶିଳ୍ପ ସହର ଅନୁଗୁଳ ଜିଲ୍ଲାର ପୋକୁଣ୍ଡା ବୃନ୍ଦାବନ ସାହିରୁ ଆସିଛି ଏଭଳି ଅଭାବନୀୟ ଘଟଣା। ସାହିର ରତନୀ ସାହୁଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, ହେଲେ ସାହିରେ ଗୋଟିଏ ନାଳ ପଡ଼ୁଥିବା ବେଳେ ରାସ୍ତାର ସୁବିଧା ନାହିଁ, ଫଳରେ ଆମ୍ବୁଲାନ୍ସଟି ଆସିପାରିନଥିଲା। ଶେଷରେ ଉପାୟ ଶୂନ୍ୟ ହୋଇ ପରିବାର ଲୋକେ ରୋଗୀକୁ ଶଗଡ଼ରେ ପାଖାପାଖି 2 କିଲୋମିଟର ବୋହି ନେଇଥିଲେ। ପରେ ଅଧା ରାସ୍ତାରେ ଅଟକିଥିବା ଆମ୍ବୁଲାନ୍ସ ସହାୟତାରେ ବୃଦ୍ଧାଙ୍କୁ ମେଡିକାଲ ନିଆଯାଇଥିଲା। ଏହି ସାହିକୁ ରାସ୍ତା ସମସ୍ୟାରେ ଅନେକ ଥର ଜିଲ୍ଲା ପ୍ରଶାସନଙ୍କ ନିକଟରେ ଅଭିଯୋଗ ହୋଇଛି, କେବଳ ପ୍ରତିଶ୍ରୁତି ମିଳିଛି ହେଲେ କାର୍ଯ୍ୟକାରୀ ହୋଇପାରିନି, ଯାହାର ସଜା ଭୋଗୁଛନ୍ତି ସାହି ବାସିନ୍ଦା। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ ଦାସ। ତପନ, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁ ବୃଦ୍ଧାଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରଥମେ କୁହନ୍ତୁ ଯେ କେମିତି ଅଛି ବୋଲି। ଦେଖନ୍ତୁ, ଯାହା ମୋ ପାଖେ ସୂଚନା ରହିଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଗତକାଲି ଆଡମିଟ୍ ହେଲା ପରେ ଚିକିତ୍ସା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି ନିଶ୍ଚିତ ଭାବେ, କାହିଁକିନା ଏ ଘଟଣା ଲୋକଲୋଚନକୁ ଆସିବା ପରେ ନିଶ୍ଚିତ ଭାବେ ଗୋଟେ ସମାଲୋଚନା ଶିକାର ହେଇଥିଲା ପ୍ରଶାସନ। ତେଣୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି ଏବଂ ସ୍ୱାସ୍ଥ୍ୟାବସ୍ଥା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଇଏ ଘଟଣା ଗତକାଲି ଘଟିଛି, ଇଏ ଘଟଣା ବାରମ୍ବାର ଘଟୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଇଏ ଯୋଉ ଅଞ୍ଚଳଟି ରହିଛି ଅନୁଗୁଳ ବ୍ଲକର ପୋକୁଣ୍ଡା, ଯାହାକି ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଟେ, ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ଏଭଳି ଏକ ଘଟଣା ଘଟିଥିଲା ଯୋଉଥିରେ କି ଜଣେ ରୋଗୀଙ୍କର ବାରମ୍ବାର ଏଭଳି ଘଟଣା ଘଟୁଛି। ଆପଣ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ କି ଯେ ଏମିତି ଘଟଣା ବାରମ୍ବାର ଘଟୁଛି, ଅଭିଯୋଗ ବି ହୋଇଛି, କିନ୍ତୁ କାହିଁକି ସେହି ସାହିକି ରାସ୍ତାଟିଏ ତିଆରି ହୋଇପାରିନି ବୋଲି? ନିଶ୍ଚିତ ଭାବେ ମୁଁ ସେଇ କଥାକୁ ଆସୁଛି, ଯେଉଁ ପ୍ରଥମ ଘଟଣା ଘଟିଥିଲା ତାପରେ ପରେ ଖୋଦ୍ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ପ୍ରେସ୍ ରିଲିଜ ଜରିଆରେ ସୂଚନା ଦିଆଯାଇଥିଲା ଯେ ତୁରନ୍ତ ସେ ରାସ୍ତାର ନିର୍ମାଣ କରାଯିବ, ଏବଂ କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ସେ ରାସ୍ତା ନିର୍ମାଣ ହୋଇପାରିଲା ନାହିଁ, ଫଳରେ କି ଏଇ ଗତକାଲି ମଧ୍ୟ ସମାନ ଢଙ୍ଗରେ ଇଏ ଏକ ଘଟଣା ଲୋକଲୋଚନକୁ ଆସିଛି, ଯାହାକୁ ନେଇକି ବର୍ତ୍ତମାନ ଗୋଟେ ଚିନ୍ତା ପ୍ରକଟ କରିବା ମଧ୍ୟ ସମୟ ଆସିଛି। କାହିଁକିନା ଆପଣ ଜାଣିଛନ୍ତି ଅନୁଗୁଳ ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା, ଏଠି ଡିଏମ୍ଏଫ୍ ରହିଛି, ଡିଏମ୍ଏଫ୍ ଦ୍ୱାରା ମଧ୍ୟ ରାସ୍ତା ନିର୍ମାଣ କରାଯାଇପାରେ, ତେଣୁ କାହିଁକି ପ୍ରଶାସନ ହଉ ବା ଯିଏ ସ୍ଥାନୀୟ ଲୋକପ୍ରତିନିଧିମାନେ ଅଛନ୍ତି ଏ ଦିଗରେ କାହିଁକି ତ୍ୱରିତ ପଦକ୍ଷେପ ନେଇନାହାନ୍ତି, ତାକୁ ନେଇ ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇକି ସୁବିଧା ଥାଇ ମଧ୍ୟ କାହିଁକି ଜିଲ୍ଲା ପ୍ରଶାସନର ଆନ୍ତରିକତା ନାହିଁ ଏହି ସାହିକୁ ରାସ୍ତାଟିଏ କରିବା ପାଇଁ, ନିହାତି ଭାବରେ ଇଏ ତଦନ୍ତ ସାପେକ୍ଷ ଏବଂ ଅନେକ ପ୍ରଶ୍ନବାଚୀ ବି ସାମ୍ନାକୁ ଆସୁଛି, ଆପଣ ନଜର ରଖିଥାନ୍ତୁ। ତପନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।